ମୋର ପୁଅ ସାଇ ସ୍ୱରୂପ ତ୍ରିପାଠୀ ସେ ୟୁକ୍ରେନରେ ଖର୍କିବ ନ୍ୟାସନାଲ ମେଡ଼ିକାଲ ୟୁନିଭର୍ସିଟିରେ ତାର MBBS ଫାଇନାଲ ଇୟର ଆଉ 4 ମାସ ହେଇଥିଲେ ତାର ସରିଯାଇଥାନ୍ତା। ଆଉ ବର୍ତ୍ତମାନ ଯେହେତୁ ଗୋଟେ ମାନେ କଣ୍ଡିସନ ସେଠି ଠିକ୍ ନାହିଁ, ଆଉ ମୁଁ ଭାରତ ସରକାର ତଥା ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯେତେ ଆମର ଭାରତୀୟମାନେ ଅଛନ୍ତି ତଥା ଓଡ଼ିଶାରେ ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବରେ ଆମର ଦେଶକେ ନେଇ ଆସିଲେ ବହୁତ ଆମେ ଉପକୃତ ହେତୁ। କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ଆଜି ସକାଳର 8:30 କଥା ସେଠି ଆସି କହୁଥିଲା, କାଲି ରାତି ତକ ବି ସେମାନେ ବହୁତ ନର୍ମାଲ ଥିଲେ। ଆଜି ସକାଳ ଅର୍ଥାତ୍ ୟୁକ୍ରେନର ସମୟ ସକାଳ 5 ଆଡ଼କୁ ତାଙ୍କର ସିଟିରେ ବି ଗୋଟେ ମିସାଇଲ ପଡ଼ବାର ସେମାନେ ଜାଣିଲେ, ଆଉ ସେଥିଲାଗି ସେମାନେ ବହୁତ ଭୟଭୀତ ଅଛନ୍। ଏବଂ ସେଇଠୁ ଥାଇକିରି ସେମାନେ ଭାରତ ସରକାର ତଥା ରାଜ୍ୟ ସରକାର ଓଡ଼ିଶା ସରକାରଙ୍କୁ ସେ ଅନୁରୋଧ କରୁଛନ୍ ଯେ ତାଙ୍କୁ ସୁରକ୍ଷିତ ଭାବରେ ଭାରତକୁ ଫେରାଇ ଅଣାଯାଉ। ସାର୍ ଯେହେତୁ ଆପଣ ପ୍ୟାରେଣ୍ଟସ୍ ରହିଛନ୍ତି, ସାର୍ ଆପଣଙ୍କ ପରିବାର ଉପରେ କିଭଳି ଏବେ ଗୁଜୁରି? ହଁ, ଆମେ ଭାରି ଦୁଃଖରେ ଅଛୁ। ଆଉ କେତେ ଭୟଭୀତ? ସାର୍ ବହୁତ ଭୟଭୀତ ଅଛୁ। ଗୋଟେ ଯୁଦ୍ଧର କଥା ବର୍ତ୍ତମାନ ଆଣବିକ ଯୁଗରେ କ'ଣ ହେବ ତାର ତ କିଛି ଠିକଣା ନାହିଁ। ଆଉ ସେଥିଲାଗି ଆମେ ତଥା ଅନ୍ୟାନ୍ୟ ପ୍ୟାରେଣ୍ଟସ୍ ଯେଉଁମାନଙ୍କର ଛୁଆମାନେ ୟୁକ୍ରେନରେ ପାଠ ପଢ଼ୁଛନ୍ତି ସେମାନେ ସମସ୍ତେ ଭୟଭୀତ ଅଛନ୍ତି।